ୟୁକ୍ରେନ୍ ଉପରେ ଆକ୍ରମଣକୁ ନେଇ ରୁଷ ବିରୋଧରେ ଆମେରିକାର ବଡ଼ କାର୍ଯ୍ୟାନୁଷ୍ଠାନ। ମିଳିତ ଜାତିସଂଘରେ ଅବସ୍ଥାପିତ ରୁଷ ଡିପ୍ଲୋମାଟିକ୍ ମିଶନ ବାର ଅଧିକାରୀଙ୍କୁ ବହିଷ୍କାର କରିଛି ଆମେରିକା। ମାର୍ଚ୍ଚ 7 ତାରିଖ ସୁଦ୍ଧା ନ୍ୟୁୟର୍କ ଛାଡ଼ି ପଳାଇବାକୁ ଆମେରିକା ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ଜାତିସଂଘରେ ରୁଷର ସ୍ଥାୟୀ ପ୍ରତିନିଧି ବାସିଲ ସୂଚନା ଦେଇଛନ୍ତି। ନ୍ୟୁୟର୍କରେ ଏକ ସାମ୍ବାଦିକ ସମ୍ମିଳନୀରେ ବାସିଲ କହିଛନ୍ତି ଯେ ଆମେରିକାର ଏଭଳି ପଦକ୍ଷେପ ଅତ୍ୟନ୍ତ ଦୁଃଖଦାୟକ ଓ ଅନ୍ତର୍ଜାତୀୟ ଆଇନ ବିରୋଧୀ। ଜାତିସଂଘର ଆବାସିକ ରାଷ୍ଟ୍ର ଭାବେ ଆମେରିକା ନିଜର ମର୍ଯ୍ୟାଦା କ୍ଷୁର୍ଣ୍ଣ କରିଛି ବୋଲି ସେ କହିଛନ୍ତି। ତେବେ କେଉଁ ଅଧିକାରୀମାନଙ୍କୁ ନ୍ୟୁୟର୍କ ଛାଡ଼ି ଯିବାକୁ କୁହାଯାଇଛି ସେ ନେଇ କୌଣସି ସ୍ପଷ୍ଟ ତଥ୍ୟ ଆସିନି ବୋଲି ସେ କହିଛନ୍ତି। ଏଭଳି ପଦକ୍ଷେପ ନେଇ ଆମେରିକା ଜାତିସଂଘ ରାଜିନାମା ଉଲ୍ଲଂଘନ କରିଛି ବୋଲି ନେବେଜିଆ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ରିପୋର୍ଟର।